ବିଜେପୁର ଉପନିର୍ବାଚନ ପାଇଁ ଚାଲିଛି ଅଙ୍କକଷା। ପ୍ରମୁଖ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜ କର୍ମୀଙ୍କୁ ନେଇ ଘନ ଘନ ବୈଠକ ଆୟୋଜନ କରିଛି। ଏହି ମଧ୍ୟରେ ବରଗଡ଼ରେ କର୍ମୀ ସମ୍ମିଳନୀର ଆୟୋଜନ କରିଛି ବିଜେପି। କର୍ମୀଙ୍କୁ ଏକତ୍ରିତ କରି ନିର୍ବାଚନୀ ବୈତରଣୀ ପାର ହେବା ନେଇ ରଣନୀତି ପ୍ରସ୍ତୁତ କରିଛି ଦଳ। ବୈଠକରେ ଯୋଗ ଦେଇଥିଲେ ବିଜେପିର କିଛି ହେଭି ୱେଟ୍ ନେତା। ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ରାଷ୍ଟ୍ରୀୟ ସମ୍ପାଦକ ଅନିଲ ଜୈନ, ରାଜ୍ୟସଭାପତି ବସନ୍ତ ପଣ୍ଡା, କନକବର୍ଦ୍ଧନ ସିଂ ଦେଓ ଏବଂ ବିଧାୟକ ପ୍ରଦୀପ ପୁରୋହିତ ପ୍ରମୁଖ ଯୋଗ ଦେଇଥିଲେ। इस चुनाव को कितने भारी मार्जिन से जीतना है इस बात की रणनीति बनाने के लिए की है, क्योंकि अभी तक के जो आंकड़े हैं अभी पिछले चुनाव के, उस हिसाब से तो जितने हमारे थे उससे आधे बीजेडी के थे। जीत की शुरुआत कितनी धमाकेदार हो इसके लिए कार्यकर्ता बहुत उत्साहित हैं।